କିଛି କୁଆଡୁ ନଥିବା ବେଳେ ଅଚାନକ ଆକାଶରୁ ଖସି ପଡ଼ିଲା ଘଡ଼ଘଡ଼ି। ଚାଲିଗଲା ଚାରି ଜଣଙ୍କର ଜୀବନ। କିଏ ଜାଣିଥିଲା ବିଲରେ କାମ କରୁଥିବା ବେଳେ ମାଡ଼ି ଆସିବ କାଳ ଆଉ ହୋଇଯିବ ଅକାଳ ମୃତ୍ୟୁ। କାଳ ଆସିଲା ପରେ ମୃତ୍ୟୁ ଥିଲା ପଛରେ। ଦେଖୁ ଦେଖୁ ଅଚାନକ ଆକାଶରେ ମାଡ଼ି ଆସିଲା କଳା ମେଘ ଆଉ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଅନବରତ ବର୍ଷିଲା ମେଘ ଆଉ ବଜ୍ରାଘାତରେ ଏକା ସାଙ୍ଗରେ ଚାରି ଜଣଙ୍କର ହେଲା ଅକାଳ ମୃତ୍ୟୁ। ତେବେ ସବୁଦିନ ପରି ଆଜି ମଧ୍ୟ କୃଷକମାନେ ବିଲ କାମ କରିବାକୁ ଆସିଥିଲେ ଆଉ କିଛି ସମୟ ପରେ ନିଜ କାମ ସାରି ଘରକୁ ଫେରିଥାନ୍ତେ। କାରଣ ସରି ଆସୁଥିଲା ଦିନ ଆଉ ନଈ ଆସୁଥିଲା ସଞ୍ଜ। ହେଲେ ଅଧାରେ ରହିଗଲା ବିଲ କାମ ଆଉ ଜୀବିତ କାମ କରିବାକୁ ଆସିଥିବା ଚାରି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଖବର ପହଞ୍ଚିଲା ଘରେ। ହଁ ଆଜ୍ଞା, ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଶିକାର ହେଲେ ଏକାଧିକ ଲୋକେ। ସେଥିରୁ ଚାରି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଛଅ ଜଣ ଗୁରୁତର ଆହତ ହୋଇଛନ୍ତି। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବେଲ ଗାଁରେ। ସୂଚନା ଅନୁଯାୟୀ ଆଜି ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା ଆଉ ଏହି ସମୟରେ ପଣସପଡ଼ା ଏବଂ ପତ୍ରଝୋଡ଼ା ଗ୍ରାମର କିଛି ଲୋକେ ବିଲରେ କାମ କରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଛଅ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚାଷ କାମ କରୁଥିଲା ବେଳେ ହଠାତ୍ ବଜ୍ରପାତ ହୋଇଛି ଏବଂ ବଜ୍ରପାତରେ ତମାମ ବସ୍ତା ଅଞ୍ଚଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ପାଞ୍ଚ ଜଣ ସିଭିୟର ହୋଇଛନ୍ତି। ତାଙ୍କୁ ଆଇ ଥ୍ୟାଙ୍କସ୍ ଟୁ ବସ୍ତା ହସ୍ପିଟାଲ ଟିମ୍ ଇମିଡିଏଟ୍ ତାଙ୍କୁ ବାଲେଶ୍ୱର ରେଫର କରାଯାଇଛି। ଅନ୍ୟପଟେ ବଜ୍ରାଘାତରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ଶବ ପାଖରେ ବସି ରହିଛନ୍ତି ପରିବାର। କିଏ କାହା ସ୍ୱାମୀଙ୍କୁ ହରାଇ ଛାତି ପିଟି କାନ୍ଦୁଛି ତ ଆଉ କେହି ନିଜ ବାପାଙ୍କୁ ହରାଇ କୋହ ସମ୍ଭାଳିପାରୁନି। କାରଣ ଗରିବ ପରିବାରର ଏକମାତ୍ର ରୋଜଗାରୀ ବ୍ୟକ୍ତି ଚାଲିଗଲା ପରେ ଘର ଉପରେ ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼। ଏଭଳି ପରିସ୍ଥିତିରେ ବଜ୍ରାଘାତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି ସମ୍ପର୍କୀୟ। ଏସ୍ପୋଲ ଆମର ଚାରି ଜଣ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଛନ୍ତି। ଜଣେ ହେଉଛନ୍ତି ବିକାଶ ବିନ୍ଦାଣୀ 35 ବର୍ଷ ମହାଦେବ ସ୍ୱରେଇ, ଆଉ ନେକ୍ସଟ ହେଉଛନ୍ତି ମକର ଧ୍ୱଜ ବେହେରା, ସେ 47 ଇୟର୍ସ ପଣିସାପଡ଼ାର, ଆଉ କାନୁ ମୁର୍ମୁ 15 ବର୍ଷ ମହାଦେବ ସ୍ୱରେଇ, ଏବଂ ଶମ୍ଭୁନାଥ ସାହୁ ଫେଙ୍ଗଡ଼ିଆ, ସେଇ 47 ଇୟର୍ସ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।